ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବହୁ ବାଦବିବାଦ ମଧ୍ୟରେ ଶେଷ ହୋଇ ଷ୍ଟ୍ରଙ୍ଗ ରୁମ୍ରେ ଗଚ୍ଛିତ ରହିଛି ଭୋଟ୍। ତେବେ ଏହି ସମୟ ମଧ୍ୟରେ ଭୋଟର ଏବଂ ରାଜନୈତିକ ବିଶାରଦଙ୍କ ମଧ୍ୟରେ ଚାଲିଥିଲା ଅଙ୍କ କଷା, ଜିତିବ କିଏ, ଯାହାକୁ ନେଇ ସମସ୍ତଙ୍କ ମନରେ ଲାଗି ରହିଥିଲା ଉତ୍କଣ୍ଠା। ଆଜି ସବୁ ଆଶା ଆଶଙ୍କା ସହ ଉତ୍କଣ୍ଠାର ମଧ୍ୟ ଶେଷ ହେବାକୁ ଯାଉଛି। ଆରମ୍ଭ ହୋଇଛି ଭୋଟ୍ ଗଣନା, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଭୋଟ୍ ଗଣନା କେନ୍ଦ୍ର ଖୋଲାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହୋଇଛି ଭୋଟ୍ ଗଣନା। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକର 38 ନମ୍ବର ଜୋନ୍ ଓ ରାସଗୋବିନ୍ଦପୁର ବ୍ଲକର 47 ନମ୍ବର ଜୋନ୍ର ଭୋଟ୍ ଗଣତି ଚାଲିଛି। 47 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପାଇଁ 5 ଜଣ, 9ଟି ପଞ୍ଚାୟତରେ ୱାର୍ଡ଼ ସଭ୍ୟ ପାଇଁ 182 ଜଣ, ସରପଞ୍ଚ ପାଇଁ 37 ଜଣ, ସମିତି ସଭ୍ୟ ପାଇଁ 34 ଜଣ, ଏଭଳି ମୋଟ 258 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। ସେହିପରି 38 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପାଇଁ 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଚାଲିଛି। ଆଜି ରାସଗୋବିନ୍ଦପୁର ବ୍ଲକର 47 ନମ୍ବର ଜୋନ୍ ଓ ମରଡ଼ା ବ୍ଲକ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚନ ଫଳାଫଳ ପାଇଁ ଭୋଟ୍ ଗଣତି ଆରମ୍ଭ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ ଭୋଟ୍ ଗଣତି ଚାଲିଛି। ପୋଲିସ ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆମର ଏହି କାଉଣ୍ଟିଂ ସେଣ୍ଟରରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ସୁଚାରୁ ରୂପେ କାଉଣ୍ଟିଂ ଶେଷ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଉଣ୍ଟିଂ ତ ଷ୍ଟାର୍ଟ ହେବ ଆମର 8 ବେଳୁ ଷ୍ଟାର୍ଟ ହେବ ଏବଂ ଜିଲ୍ଲା ପରିଷଦ ଜୋନ୍ ସରିବା ପର୍ଯ୍ୟନ୍ତ କାଉଣ୍ଟିଂ ଚାଲୁ ରହିବ। ଆମର ଏଠି ପ୍ରାୟ 10 ଜଣ ପୋଲିସ ଅଫିସର, 2 ପ୍ଲାଟୁନ୍ ଫୋର୍ସ, ହୋମଗାର୍ଡ଼ସ ଓ ଓପିଏଫ୍, ଏଭଳି ଭାବେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥା ପାଇଁ 2ଟି ଭୋଟ୍ ଗଣତି କେନ୍ଦ୍ରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥା ପାଇଁ 2ଟି ଭୋଟ୍ ଗଣତି କେନ୍ଦ୍ରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଚିତ୍ରଡ଼ାସ୍ଥିତ ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟରେ 38 ନମ୍ବର ଜୋନ୍ ପାଇଁ ଭୋଟ୍ ଗଣତି ଆରମ୍ଭ ହୋଇଛି। 46 ନମ୍ବର ଜୋନ୍ର ଭୋଟ୍ ଗଣତି ରାସଗୋବିନ୍ଦପୁରସ୍ଥିତ ବିନୋଦ ବିହାରୀ ଆଞ୍ଚଳିକ ବିଦ୍ୟାଳୟରେ ଭୋଟ୍ ଗଣତି ଆରମ୍ଭ ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।